Hello friends, welcome to my YouTube channel Mumil Education. ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ ଆମେ ବୀଜଗଣିତର ଭେରି ହେଲ୍ପଫୁଲ୍ 20ଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ଜାଣିବା। ଚାଲନ୍ତୁ ସାଙ୍ଗମାନେ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର a ପ୍ଲସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ 2ab ପ୍ଲସ୍ b ସ୍କୋୟାର। 2 ନମ୍ବର a ପ୍ଲସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ମାଇନସ୍ b ର ହୋଲ୍ ସ୍କୋୟାର ପ୍ଲସ୍ 4ab। 3 ନମ୍ବର a ମାଇନସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ମାଇନସ୍ 2ab ପ୍ଲସ୍ b ସ୍କୋୟାର। 4 ନମ୍ବର a ମାଇନସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ପ୍ଲସ୍ b ର ହୋଲ୍ ସ୍କୋୟାର ମାଇନସ୍ 4ab। 5 ନମ୍ବର a ସ୍କୋୟାର ପ୍ଲସ୍ b ସ୍କୋୟାର ଇକ୍ୱାଲ୍ ଟୁ a ପ୍ଲସ୍ b ର ହୋଲ୍ ସ୍କୋୟାର ମାଇନସ୍ 2ab। 6 ନମ୍ବର a ସ୍କୋୟାର ପ୍ଲସ୍ b ସ୍କୋୟାର ଇକ୍ୱାଲ୍ ଟୁ a ମାଇନସ୍ b ର ହୋଲ୍ ସ୍କୋୟାର ପ୍ଲସ୍ 2ab। 7 ନମ୍ବର a b ଇକ୍ୱାଲ୍ ଟୁ a ପ୍ଲସ୍ b ର ହୋଲ୍ ସ୍କୋୟାର ମାଇନସ୍ a ମାଇନସ୍ b ର ହୋଲ୍ ସ୍କୋୟାର ବାଇ 4। 8 ନମ୍ବର a ସ୍କୋୟାର ମାଇନସ୍ b ସ୍କୋୟାର ଇକ୍ୱାଲ୍ ଟୁ a ପ୍ଲସ୍ b ଇଣ୍ଟୁ a ମାଇନସ୍ b। 9 ନମ୍ବର a ପ୍ଲସ୍ b ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ a କ୍ୟୁବ୍ ପ୍ଲସ୍ b କ୍ୟୁବ୍ ପ୍ଲସ୍ 3ab ଇଣ୍ଟୁ a ପ୍ଲସ୍ b। 10 ନମ୍ବର a ପ୍ଲସ୍ b ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ a କ୍ୟୁବ୍ ପ୍ଲସ୍ b କ୍ୟୁବ୍ ପ୍ଲସ୍ 3a ସ୍କୋୟାର b ପ୍ଲସ୍ 3ab ସ୍କୋୟାର। 11 ନମ୍ବର a ମାଇନସ୍ b ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ a କ୍ୟୁବ୍ ମାଇନସ୍ b କ୍ୟୁବ୍ ମାଇନସ୍ 3ab ଇଣ୍ଟୁ a ମାଇନସ୍ b। 12 ନମ୍ବର a ମାଇନସ୍ b ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ a କ୍ୟୁବ୍ ମାଇନସ୍ b କ୍ୟୁବ୍ ମାଇନସ୍ 3a ସ୍କୋୟାର b ପ୍ଲସ୍ 3ab ସ୍କୋୟାର। 13 ନମ୍ବର a କ୍ୟୁବ୍ ପ୍ଲସ୍ b କ୍ୟୁବ୍ ଇକ୍ୱାଲ୍ ଟୁ a ପ୍ଲସ୍ b ର ହୋଲ୍ କ୍ୟୁବ୍ ମାଇନସ୍ 3ab ଇଣ୍ଟୁ a ପ୍ଲସ୍ b। 14 ନମ୍ବର a କ୍ୟୁବ୍ ପ୍ଲସ୍ b କ୍ୟୁବ୍ ଇକ୍ୱାଲ୍ ଟୁ a ପ୍ଲସ୍ b ଇଣ୍ଟୁ a ସ୍କୋୟାର ମାଇନସ୍ ab ପ୍ଲସ୍ b ସ୍କୋୟାର। 15 ନମ୍ବର a କ୍ୟୁବ୍ ମାଇନସ୍ b କ୍ୟୁବ୍ ଇକ୍ୱାଲ୍ ଟୁ a ମାଇନସ୍ b ର ହୋଲ୍ କ୍ୟୁବ୍ ପ୍ଲସ୍ 3ab ଇଣ୍ଟୁ a ମାଇନସ୍ b। 16 ନମ୍ବର a କ୍ୟୁବ୍ ମାଇନସ୍ b କ୍ୟୁବ୍ ଇକ୍ୱାଲ୍ ଟୁ a ମାଇନସ୍ b ଇଣ୍ଟୁ a ସ୍କୋୟାର ପ୍ଲସ୍ ab ପ୍ଲସ୍ b ସ୍କୋୟାର। 17 ନମ୍ବର a ପ୍ଲସ୍ b ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ a ପ୍ଲସ୍ b ଇଣ୍ଟୁ a ପ୍ଲସ୍ b ଇଣ୍ଟୁ a ପ୍ଲସ୍ b। 18 ନମ୍ବର a ପ୍ଲସ୍ b ପ୍ଲସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ପ୍ଲସ୍ 2ab ପ୍ଲସ୍ 2bc ପ୍ଲସ୍ 2ca। 19 ନମ୍ବର a ପ୍ଲସ୍ b ପ୍ଲସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab ପ୍ଲସ୍ bc ପ୍ଲସ୍ ca। 20 ନମ୍ବର a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ଇକ୍ୱାଲ୍ ଟୁ a ପ୍ଲସ୍ b ପ୍ଲସ୍ c ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ab ପ୍ଲସ୍ bc ପ୍ଲସ୍ ca। ସାଙ୍ଗମାନେ 20ଟି ଫର୍ମୁଲା ସରିଯାଇଛି। ସାଙ୍ଗମାନେ ଏହି ଫର୍ମୁଲା ତୁମମାନଙ୍କୁ 8th 9th 10th କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ମନେ ରଖନ୍ତୁ। ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ମଝିରେ ଯେଉଁଠି ବୁଝା ନ ପଡ଼ିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏବଂ ସାଙ୍ଗମାନେ ଦେଖନ୍ତୁ 14 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଟିକେ ବୁଝା ପଡ଼ୁନି, ତେଣୁ ଯଦି ସେଠାରେ ଯେଉଁ ନମ୍ବର ବୁଝି ନ ପାରିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।